ଡିଜେ ବାଜୁଛି, ନାଗ ନାଚୁଛି, ନାଗ କରୁଛି ନାଗି ଡ୍ୟାନ୍ସ। ସାଧାରଣତଃ ନାଗି ଡ୍ୟାନ୍ସ କହିଲେ ବରଯାତ୍ରୀଙ୍କ କଥା ମନେ ପଡ଼ିଯାଏ, କାରଣ ବରଯାତ୍ରୀରେ ଥିବା ଲୋକମାନେ ନାଗି ଡ୍ୟାନ୍ସ କରିବାକୁ ବେଶ ପସନ୍ଦ କରିଥାନ୍ତି। ଆଗରୁ ବରଯାତ୍ରୀରେ ଲୋକମାନେ ଯାଉଥିଲେ, କିନ୍ତୁ ଏବେ ନାଗ ବି ଗଲାଣି ବରଯାତ୍ରୀ। କଥାଟା ମନକୁ ପାଉନଥିଲେ ବି ଏ ଦୃଶ୍ୟ ଆପଣଙ୍କ ଜିଜ୍ଞାସା ବଢ଼ାଇ ଦେଇଥିବ। ବାହାଘର ବରଯାତ୍ରୀ ଯାଉଥିବା ବେଳେ ସେଥିରେ ମୁଖ୍ୟ ଆକର୍ଷଣ ହୋଇଛି ସର୍ପ ନୃତ୍ୟ। ଜଣେ ବ୍ୟକ୍ତି ପେଡ଼ିରୁ କାଢ଼ି ନାଗ ନଚାଉଛନ୍ତି, ଏମିତିକି ବାଜା ବାଣ ରୋଷଣୀ ଆଉ ଚିକ୍ମିକ୍ ଲାଇଟ୍ ଦେଖି ଫଣା ହଲାଉଛି ନାଗ। ସମ୍ଭବତଃ ସେ ଡରି ଯାଇଛି, କିନ୍ତୁ ଏହାର ଭରପୁର ମଜା ଉଠାଉଛନ୍ତି ଦର୍ଶକ ଆଉ ସାପ ନଚାଉଥିବା ବ୍ୟକ୍ତି ଜଣକ। ଏହା ଏକ ବେଆଇନ କାମ ହେଲେ ମଧ୍ୟ ବେଧଡ଼କ ସେ ଆଇନ ଉଲ୍ଲଙ୍ଘନ କରିଛନ୍ତି। ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏବେ ବ୍ୟକ୍ତି ଜଣକ ପୋଲିସ ହାଜତରେ। ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର। କରଞ୍ଜିଆର ଏକ ବରଯାତ୍ରୀ ଯାଉଥିବା ବେଳେ ଏଭଳି ବେଆଇନ ଭାବେ ସାପ ଖେଳ ଦେଖିବାକୁ ମିଳିଥିଲା। ଟୋକେଇ ଭିତରେ ନାଗକୁ ଧରି ଘେରା ଘେରା ବୁଲି ନାଚୁଥିଲେ ସାପୁଆ ଖେଳା। ବରଯାତ୍ରୀରେ ଥିବା ଲୋକେ ବି ନାଗିନ୍ ଧୁନ୍ଦେ ଏବଂ ନାଗ ସହ ବେଶ ନାଚୁଥିଲେ। ଏହି ଘଟଣାକୁ ବନ ବିଭାଗ ଗୁରୁତର ସହ ନେଇ ସାପୁଆ ଖେଳାଙ୍କ ସମେତ ପାଞ୍ଚ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏହା ସହ ସାପକୁ ଉଦ୍ଧାର କରି ଜଙ୍ଗଲରେ ଛଡ଼ାଯିବାକୁ ଯୋଜନା କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।